ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ପଶୁର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ପଶୁର ନାମ କ'ଣ? ଉତ୍ତରଟି ହେଲା ବାଘ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ପତାକାର ନାମ କ'ଣ? ଉତ୍ତରଟି ହେଲା ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ଗଛର ନାମ କ'ଣ? ଉତ୍ତରଟି ହେଲା ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଉତ୍ତରଟି ହେଲା ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତରଟି ହେଲା ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତରଟି ହେଲା ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ଖେଳର ନାମ କ'ଣ? ଉତ୍ତରଟି ହେଲା ହକି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଆଉ ଥରେ କହି ରଖୁଛି, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତରଟି ହେଲା ଜନଗଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ନଦୀର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ନଦୀର ନାମ କ'ଣ? ଉତ୍ତରଟି ହେଲା ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପରିବାର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଭାରତର ଜାତୀୟ ପରିବାର ନାମ କ'ଣ? ଉତ୍ତରଟି ହେଲା ଆଳୁ।